କନ୍ଧମାଳ ଜିଲ୍ଲା ରାଇକିଆଠାରେ ଆଜକୁ ଏକ ମାସରୁ ଉର୍ଦ୍ଧ୍ୱ ହେବ ଏକ ବ୍ୟକ୍ତି ପାଗଳ ପ୍ରାୟ ବଜାରରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ଏଭଳିକି ସେହି ବ୍ୟକ୍ତି ବିଗତ ଦିନରେ ପିପିଇ କିଟ୍ ପିନ୍ଧି ବୁଲୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକି ବିଭିନ୍ନ ଗଣମାଧ୍ୟମରେ ପାଲଟିଥିଲା ଚର୍ଚ୍ଚାର ବିଷୟ। କିନ୍ତୁ କୌଣସି ବ୍ୟକ୍ତି ତାଙ୍କର ପରିଚୟ ଜାଣିବାକୁ ଚେଷ୍ଟା କରି ନଥିବା ବେଳେ ରାଇକିଆର କିଛି ଅଞ୍ଚଳବାସୀ ଏବଂ ସମାଜସେବୀ ସୁକାନ୍ତ କୁମାର ନାୟକ, ଯିଏକି ଏନ୍ଜିଓ କାର୍ଯ୍ୟକ୍ରମରେ ଲୋକଙ୍କୁ ସଚେତନ କରନ୍ତି, ତାଙ୍କର ନଜର ପଡ଼ିଥିଲା ସେହି ପାଗଳ ପ୍ରାୟ ବୁଲୁଥିବା ବ୍ୟକ୍ତିଙ୍କ ଉପରେ। ସେହି ବ୍ୟକ୍ତିର କଥାଭାଷା, ଚାଲିଚଳନ, ବ୍ୟବହାରକୁ ଲକ୍ଷ୍ୟ କରି ସେ ପଞ୍ଚାୟତ ସମିତି ସଭାପତି ମିଟୁ ପଣ୍ଡା ଓ ତାଙ୍କର 2 ଜଣ ସହଯୋଗୀ ରୋଶନ ନାୟକ, ଜଗନ୍ନାଥ ସାହୁ ସେହି ଅପରିଚିତ ବ୍ୟକ୍ତିଙ୍କୁ ପଚାରି ବୁଝିଥିଲେ, ଯାହାଦ୍ୱାରା ସେହି ବ୍ୟକ୍ତିର ପରିଚୟରେ ସେ ଲକ୍ଷ୍ମୀପୁର ଗ୍ରାମର ତ୍ରିନାଥ ପାତ୍ର ବୋଲି କହିଥିଲେ। ତାଙ୍କର ଠିକଣା ପାଇବା ପରେ ରୋଶନ ନାୟକ, ମିଟୁ ପଣ୍ଡା ନିଜ ନିଜ ଫେସବୁକ୍ ଦ୍ୱାରା ଏ ସମ୍ପର୍କରେ ପ୍ରଚାର ପ୍ରସାର କରିଥିଲେ। ଫେସବୁକ୍ରେ ପ୍ରଚାର ଫଳରେ ତାଙ୍କର ପୁତ୍ର ସୁମନ ପାତ୍ର ଖବର ପାଇ ରୋଶନ ନାୟକ ଓ ମିଟୁ ପଣ୍ଡାଙ୍କ ସହିତ କଥା ହୋଇଥିଲେ। ଆଜି ତାଙ୍କ ପୁତ୍ର ଆସୁଛନ୍ତି ଓ ତ୍ରିନାଥ ପାତ୍ରଙ୍କୁ ନିଜ ଗ୍ରାମକୁ ଫେରାଇ ନେବେ, ଫଳରେ ସେ ନିଜ ପରିବାର ସହିତ ମିଶି ପାରିବେ ବୋଲି ମିଟୁ ପଣ୍ଡା ସୂଚନା